ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ରାଶି ଲଡ଼ୁ। ରାଶି ଲଡ଼ୁରେ ମୁଁ ଟିକେ ଭୁଇଁଚଣା ବ୍ୟବହାର କରିଛି। ଭୁଇଁଚଣାଟାକୁ ସ୍ଲୋ ଆଞ୍ଚରେ ଧୀରେ ଧୀରେ କରି ତାକୁ ଭାଜିଲି, କାରଣ ସ୍ଲୋ ଆଞ୍ଚରେ ଭାଜିଲେ ସେ ଭଲକରି ଭିତରୁ ଭାଜି ହେବ ଆଉ ଚୋପାଟା ତା'ର ଅଲଗା ହେବ। ଦେଖ, ଭୁଇଁଚଣା ଅଳ୍ପ ନେଇଛି, ଯେତିକି ରାଶି ତା'ର ଅଧା ପରିମାଣ ମୁଁ ଭୁଇଁଚଣା ନେଇଛି। ତାପରେ ଭୁଇଁଚଣା ଭଜା ହେଇଗଲା, ରାଶିକି ନେଲି। ରାଶିକି ସ୍ଲୋ ଆଞ୍ଚରେ ଧୀରେ ଧୀରେ କରି ତାକୁ ଭାଜିଲି। ରାଶିଟାକୁ ଆପଣ ଯଦି ନ ଭାଜିବେ, ସେ ଟିକେ ଆଇତିରା ଲାଗିବ ଆଉ ଟେଷ୍ଟ ଲାଗିବନି। ସେଥିପାଇଁ ତାକୁ ରାଶି ଭାଜିଲି। ରାଶି ଭଜା ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଲି। ଭୁଇଁଚଣା ଆଉ ରାଶି ଦୁଇଟାକୁ ଥଣ୍ଡା କରିବାକୁ ରଖିଲି, କାରଣ ସେ ଟିକେ ଥଣ୍ଡା ହେଲେ ତାକୁ ଆମେ ମିକ୍ସଚର୍ କରିବା ନା। ତାପରେ କଡ଼େଇ ବସେଇଲି ତାକୁ ଗୁଡ଼ ପାଗ କରିବା ପାଇଁ। ଗୁଡ଼ ପାଗ ପାଇଁ ମୁଁ ଟିକେ ଆଗ ଘିଅ ପକେଇଲି, କାରଣ ପାଗଟା ଆଉ ସେ କଡ଼େଇରେ ଲାଗିବନି। ତାପରେ ପାଗ ହେଲା, ତାହିଁରେ ମୁଁ ଗୁଡ଼ ପକେଇଲି। ଗୁଡ଼ ଯେତିକି ରାଶି ନେଇଛି ସେତିକି ପରିମାଣର ଗୁଡ଼ ନେଇଛି, କାରଣ ମୋର ଭୁଇଁଚଣା ମଧ୍ୟ ନେଇଛି ନା ତା'ର ଅଧା, ସେଥିପାଇଁ ସେତିକି ପରିମାଣ। ଆଉ ଆମର ଏଇଠି ଦେଶୀ ଗୁଡ଼ ମିଳୁଛି କି ଦେଖନ୍ତୁ, ମୁଁ ହାତରେ ଗୁଣ୍ଡ କରୁଛି, ସେ ଗୁଣ୍ଡ ହେଇଯାଉଛି। ଆଉ ଏ ଗୁଡ଼ଟା ଦେହ ପାଇଁ ଭଲ, ଖାଇଲେ ମଧ୍ୟ ଟେଷ୍ଟ। ତାପରେ ଗୁଡ଼ ଯେତିକି ନେଲି, ଗୋଟେ ପୁରା ତା'ର ଚଉଥା ଭାଗ ପାଣି ନେଲି। ଗୋଟେ ଗିନା ଯଦି ମନେ ଗୁଡ଼ ନେଇଛେ ଆମେ, ତା'ର ଗୋଟେ ଚାରଣା ପାଣି ଆମର ନେବାକୁ ପଡ଼ିବ, ନାଇଁ ନହେଲେ ଗୁଡ଼ଟା କ'ଣ ହେଉଛି, ଟିକେ ପିତୁରିଆ ହେଇଯିବ। ଇଆଡ଼େ ଗୁଡ଼ଟା ମୋର ପାଗ ହେଲା ବେଳକୁ ମୁଁ ଇଆଡ଼େ ଯେଉଁ ଭୁଇଁଚଣାର ଚୋପା ଛଡ଼େଇକି ତାକୁ ଟିକେ ଗ୍ରାଇଣ୍ଡର କରିଦେଲି। ସେ ଗ୍ରାଇଣ୍ଡର ଦରଦର ତାକୁ କରିଦେଲି, ସିଏ ଦରଦର ହେଇଗଲା। ତାପରେ ରାଶିକୁ ମଧ୍ୟ ଟିକେ ଦରଦର କରିବା, ସେଥିପାଇଁ ଅଧା ରାଶି ନେଲି, ତାକୁ ମୁଁ ଗ୍ରାଇଣ୍ଡର କରିଦେଲି। ସେ ଟିକେ ଦରଦର ହେଇଯିବ। ଦରଦର ହେଇଗଲେ କ'ଣ ହେଉଛି, ରାଶି ଲଡ଼ୁଟା ଏତେ ଟିକେ ଅଲଗା ଅଲଗା ରହିବନି ଆଉ ରାଶି ଲଡ଼ୁଟା ଅଲଗା ଟେଷ୍ଟ ମଧ୍ୟ ଭଲ ଆଇବ। ସବୁଯାକୁ ମିଶେଇକିରି ତାକୁ ଗୋଳେଇ ଦେଲି, ଗୋଳେଇ ଦେଲି। ଇଆଡ଼େ ଦେଖନ୍ତୁ ମୋର ଗୁଡ଼ ପାଗ। ଗୁଡ଼ ପାଗଟା ନାଇଁକି ମୁଁ ଆଜି ଯେଉଁ ପ୍ରକାର ଟ୍ରିକ୍ରେ ମୁଁ ଲଡ଼ୁଟା ବନାଉଛି, ମୋର ପୁରା ଆପଣ ଭିଉ ଦେଖନ୍ତୁ, ତାପରେ ଆପଣଙ୍କୁ ଭଲ ଲାଗିବ, ଆପଣ କହିବେ, କମେଣ୍ଟ କରିବେ। ଦେଖନ୍ତୁ ଏଇଟା କ'ଣ, ଏ ପାଗ କ'ଣ ହେଉଛି ଜାଣିଛ ନା? ଫାଷ୍ଟ କି ତାକୁ ଦେଖିବେ, ସିଏ ଭଲ କି ନରମ ପାଗ ହେଲେ ହେଇପାରିବନି। ସେଥିପାଇଁ ତାକୁ ଟିକେ ନାକୁ ଟିକେ କଡ଼କ, ଟିକେ ଟାଣୁଆ ପାଗ ଦରକାର। ସେଥିପାଇଁ ମୋର ଟିକେ ନରମ ଥିଲା, ହେଲାନି। ଦେଖ, ଆଉ ଥରେ ପକେଇଲି, ସେ ମଧ୍ୟ ହେଇନି। ସେଥିପାଇଁ ମାତ୍ର ପାଗଟା କ'ଣ କରିବେ, ଆପଣ ଧ୍ୟାନ ଦେଇ ତା ପାଖରେ ଠିଆ ହେବେ। ଯଦି ନ ହେବେ, ସିଏ ଯଦି ବହୁତ ଟାଣ ହେଇଗଲା, ସେ ପଥର ଭଳିଆ କଡ଼କ ହେଇଯିବ, ଆପଣ ଖାଇପାରିବେନି। ଆଉ ଯଦି ନରମ ହେଇଗଲା, ସିଏ ଆଉ ଗୋଟା ବାନ୍ଧିବନି, ସିଏ ଖାଲି ନରମ ହେଇକି ରହିବ, ମୁସ୍ ହେଇଯିବ। ସେଥିପାଇଁ କି ପାଗଟାକୁ ବହୁତ ଧ୍ୟାନ ଦେବେ। ଦେଖନ୍ତୁ, ମୁଁ ପାଗ କଲି। ପାଗଟା କ'ଣ, ଆମେ ହାତରେ ବୁଲେଇଲେ ସିଏ ଚଣା ଆକୃତିର ଗୋଲ ହେଇପାରୁଥିବ, ଆଉ ମାତ୍ର ଏତେ ଟାଣ ହେବା ଦରକାର ନାହିଁ। ଏ ପାଗଟା ମୋର ହେଇଗଲା। ତାପରେ ମୁଁ ଗ୍ୟାସ୍ଟାକୁ ସ୍ଲୋ କରିଦେଲି, କାରଣ ଗ୍ୟାସ୍ ହାଇ ଥିବ, ଆପଣ ଯଦି ପକେଇବେ ରାଶି ଭୁଇଁଚଣା ହେଲା, ସିଏ ହେବନି। ସେଥିପାଇଁ ସ୍ଲୋ କରିଦେଲି। ତାପରେ ରାଶି ଭୁଇଁଚଣା ପକେଇଲି, ତାକୁ ଭଲ ଭାବେ ତାକୁ ଘାଣ୍ଟିଲି। ଘାଣ୍ଟିବା ଦ୍ୱାରା ସିଏ ଧୀରେ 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 ମିକ୍ସ ହେଲା, ମାତ୍ର ଗ୍ୟାସ୍ ଲାଗିଥିଲା ମୋର। ଦେଖନ୍ତୁ, ଏବେ ଗୋଟେ ନୂଆ ଟ୍ରିକ୍ ମୁଁ ଦେଖେଇବି, କାରଣ ଆମର ଘର ପାଖରେ ଗୋଟେ ଏ ରାଶି ଖଜାର ଗୋଟେ କାରଖାନା ଅଛି, ଫ୍ୟାକ୍ଟ୍ରି। ତାକୁ କିନି କରୁଛନ୍ତି ମୁଁ ଯାଇ ଦେଖିକିରି ଆଇଥିଲି, ତ ସେଇ ଉପାୟରେ କଲି। ଦେଖ, ଗୋଟେ ଗିନାଟାରେ ଘିଅ ଲଗେଇଲି। ଘିଅ ଲଗେଇଲା ପରେ ଗୋଟେ ଚାମଚରେ ମୁଁ ସେଇ ଯେଉଁ ପାଗ ପକେଇଲି ଆଉ ତାଟିଆଟାକୁ ଘିରି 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 ବୁଲେଇଲି। ଦେଖନ୍ତୁ, ହଲେଇବା ଦ୍ୱାରା ଆମେ ଯେଉଁ ପାଲି ଖେଳିଲା ବେଳେ ଡବା କିନି ହଲଉଛେ, ସେମିତି ତାଟିଆଟାକୁ ମଧ୍ୟ ହଲେଇବି। ଦେଖନ୍ତୁ କେଡ଼େ ସୁନ୍ଦର ଗୋଲ ହେଇଗଲା। ଏମିତି ଗୋଟେ ଗୋଟେ କରି ମୋର ସବୁ ଯାକ ହେଇଗଲା। ଯଦି ଆପଣ ବହୁତ କ୍ୱାଣ୍ଟିଟିର କରୁଛନ୍ତି ବୋଲେ, ଆପଣଙ୍କ ଘରେ ଦୁଇ ତିନି ଜଣ ବସିକିରି ଏମିତି କରିଦେବେ, ଫଟାଫଟ ହେଇଯିବ। ଦେଖନ୍ତୁ, ଏ ଦ୍ୱାରା କରିବା ଦ୍ୱାରା ଆମ ହାତରେ ଲାଗିଲାନି, ହାତ ଫୋଟକା ହେଲାନି, କୌଣସି ଅସୁବିଧା ହେଲାନି। ଲାଷ୍ଟକୁ ଦେଖ, ମୋର ଟିକେ ପାଗ ଶୁଖିଗଲା ବୋଲା, ମୁଁ ଗଲି ଗ୍ୟାସ୍ଟା ଲଗେଇଲି, ତାକୁ ଆଉ ଥରେ ବସେଇଲି, ସିମ୍ ଆଞ୍ଚରେ ଏକା ତାକୁ ବସେଇଲି। ଦେଖନ୍ତୁ, ଘିଅ ପକେଇଥିବାର କେତେ ଭଲ ଉପାୟ। ସେ ଦେଖ, ଚକି କିଛି ହେଲେ ଲାଗିଲାନି, ସବୁ ଯାକ ଛାଡ଼ିଗଲା। ମୁଁ ଏତାକୁ କ'ଣ କଲି, ଛୋଟ ଛୋଟ ଲଡ଼ୁ କରିଦେଲି ତାକୁ। ମୋର ଛୋଟ ଲଡ଼ୁ ଗୋପାଳ ଅଛନ୍ତି ନା, ତାଙ୍କ ପାଇଁ ଛୋଟ ଛୋଟ ଲଡ଼ୁ କରିଦେଲି। ଦେଖନ୍ତୁ, ସବୁ ଯାକ ଲଡ଼ୁ ହେଇଗଲା। ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ଲଡ଼ୁ କରିଦେଲି। ଆଉ ମୋର ଏ ଲଡ଼ୁ ଆପଣଙ୍କୁ ଭଲ ଲାଗିଲେ ମୋତେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ମୁଁ ନୂଆରେ ୟୁଟ୍ୟୁବ୍ କରିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ, ରଖୁଛି, ଧନ୍ୟବାଦ।